ଆଦାନୀ ଗ୍ରୁପ୍ର ସଫଳ ପ୍ରଦର୍ଶନ ଯୋଗୁଁ ଅନ୍ତର୍ଜାତୀୟ କ୍ରେଡିଟ୍ ଏଜେନ୍ସି ଦ୍ୱାରା ଆଦାନୀ ଗ୍ରୁପ୍କୁ ମିଳିଲା ଥମ୍ସ ଅପ୍। ଏହାପରେ ଆଦାନୀ ସେୟାରରେ ଦ୍ରୁତ ଅଭିବୃଦ୍ଧି। ଅନ୍ତର୍ଜାତୀୟ କ୍ରେଡିଟ୍ ରେଟିଂ ଏଜେନ୍ସି ପକ୍ଷରୁ ଆଦାନୀ ଗ୍ରୁପ୍ର 8 କମ୍ପାନୀକୁ ସମର୍ଥନ ମିଳିଥିବା ବେଳେ ଉଭୟ ମୁଡି ଏବଂ S&P ପକ୍ଷରୁ 5 କମ୍ପାନୀକୁ ପୂର୍ବସ୍ଥିତି ଷ୍ଟେବଲ୍ ଆଉଟ୍ଲୁକ୍ ମିଳିଛି। ଫିଚ୍ ଭଳି କ୍ରେଡିଟ୍ ରେଟିଂ ଏଜେନ୍ସି ମଧ୍ୟ ଆଦାନୀ ଗ୍ରୁପ୍ର ସମସ୍ତ କମ୍ପାନୀଗୁଡ଼ିକ ପାଇଁ ତା ରେଟିଂରେ କୌଣସି ପରିବର୍ତ୍ତନ କରିନାହିଁ, ଯାହାଫଳରେ ଷ୍ଟେବଲ୍ ଆଉଟ୍ଲୁକ୍ ନେଇ ଆଦାନୀ ଗ୍ରୁପ୍ ପାଇଁ ଏକ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଛି। କ୍ରେଡିଟ୍ ରେଟିଂ ଫଳରେ କ୍ୱାର୍ଟର ପରେ କ୍ୱାର୍ଟରରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ମୁଡି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଆଦାନୀ ଗ୍ରୁପ୍ ପକ୍ଷରୁ କିଛି ପ୍ରସଙ୍ଗରେ ଫୋକସ୍ କରାଯାଇଛି, ଯାହା ମଧ୍ୟରେ ରିଫାଇନାନ୍ସିଂ ଏବଂ ନୂଆ ଋଣ ଅନ୍ତର୍ଭୁକ୍ତ। ଏହି ରିପୋର୍ଟରେ କିଛି ହାଇ ପ୍ରୋଫାଇଲ୍ ଇକ୍ୱିଟି ଟ୍ରାନ୍ଜାକ୍ସନ୍ ବିଷୟରେ କୁହାଯାଇଛି। ସେ ଷ୍ଟ୍ରାଟେଜିକ୍ ଇନ୍ଭେଷ୍ଟର ଯେମିତିକି GQV ଏବଂ କାତାର ଇନ୍ଭେଷ୍ଟମେଣ୍ଟ ଅଥରିଟି ପକ୍ଷରୁ କରାଯାଇଥିବା ନିବେଶ ସମ୍ପର୍କରେ କୁହାଯାଇଛି। ଗତବର୍ଷ ଫେବୃଆରୀରେ ଆଦାନୀ ଗ୍ରୁପ୍ର ଯେଉଁ 4 କମ୍ପାନୀ ବିରୋଧରେ ନେଗେଟିଭ୍ ରେଟିଂ ଥିଲା, ସେଥିରେ କ୍ରେଡିଟ୍ ରେଟିଂ ଏଜେନ୍ସି ମୁଡି ସଂଶୋଧନ ଆଣିବା ସହ ଷ୍ଟେବଲ୍ ମାନ୍ୟତା ଦେଇଛି। ଆଦାନୀ ଗ୍ରୁପ୍ ବିରୋଧରେ ଆମେରିକାର ସର୍ଟସେଲର ହିଣ୍ଡେନବର୍ଗ ରିସର୍ଚ୍ଚ ଆଣିଥିବା ଅଭିଯୋଗକୁ ନେଇ ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେଇଥିବା ବେଳେ ମାର୍କେଟ୍ ରେଗୁଲେଟର ସେବି ନିୟମ ଉଲ୍ଲଂଘନ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ମିଳିନାହିଁ। S&P ପକ୍ଷରୁ କୁହାଯାଇଛି ଯେ ଆଦାନୀ ଗ୍ରୁପ୍ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତରେ ନିୟମ ଉଲ୍ଲଂଘନ ନେଇ କୌଣସି ପ୍ରମାଣ ମିଳିନଥିବା ବେଳେ ଏହା ଡାଉନ୍ସାଇଡ୍ ରିସ୍କ କମ୍ କରିଥିଲା। ଏହା ସାଙ୍ଗକୁ ସେୟାର ପ୍ରାଇସ୍ ସହ ଲିଙ୍କ୍ ଥିବା ସମସ୍ତ ପ୍ରମୋଟର ଋଣ ପରିଶୋଧ ଏବଂ ଗ୍ରୁପ୍ର ଏକାଧିକ କମ୍ପାନୀ ପ୍ରତିଯୋଗିତାମୂଳକ ଦରରେ ବ୍ୟାଙ୍କ ଋଣ ଉଠାଇବା ପାଣ୍ଠି ଯୋଗାଡ଼ର ବାଟ ଖୋଲିଦେଇଛି। ଏହି ରେଟିଂ ସ୍ୱୀକୃତି ଆଦାନୀ ଗ୍ରୁପ୍ର ହାଇ କ୍ରେଡିଟ୍ କ୍ୱାଲିଟିକୁ ଦର୍ଶାଉଛି, ଯାହାଫଳରେ ଆଦାନୀ ଗ୍ରୁପ୍ ଉପରେ ଦେଶ ଏବଂ ବିଦେଶର ନିବେଶକ ଆସ୍ଥା ପ୍ରକଟ କରିଛନ୍ତି। କ୍ରେଡିଟ୍ ରେଟିଂ ଗୋଟିଏ କମ୍ପାନୀର ଆର୍ଥିକ ପ୍ରତିବଦ୍ଧତା ପୂରଣର ସାମର୍ଥ୍ୟକୁ ଦର୍ଶାଇଥାଏ। ଯଦି ବି ଏଥିରେ କୌଣସି ପରିବର୍ତ୍ତନ ହୋଇଥାଏ, ତେବେ ଏହା ଷ୍ଟକ୍ ପ୍ରାଇସ୍କୁ ପ୍ରଭାବିତ କରିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।